ଏଇ ଦୁଇ ଚାରି ଦିନ କି 7-8 ଦିନର ଘଟଣା, ଅଧିକରୁ ଅଧିକ 10 ଦିନ ଭିତରର ଘଟଣା। ଏବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମ ରାଜ୍ୟରେ ଓଡ଼ିଆମାନଙ୍କୁ ନେଇକି ଆଲୋଚନା ପର୍ଯ୍ୟାଲୋଚନାର ରେ କଥା ଚାଲିଛି କି ଯେଉଁ ପ୍ରଶ୍ନପତ୍ର ଆମର ଓଡ଼ିଆ ଭାଷାରେ ଗୁଗଲ୍ କିବୋର୍ଡ଼ରୁ ପ୍ରିଣ୍ଟ ଆଉଟ୍ ହେଇକି ଆସିଛି, ତାକୁ ପ୍ରପର୍ଲି ବା ପ୍ରକୃତ ନ୍ୟାୟ ମିଳିନାହିଁ ଆମ ଭାଷାକୁ। ସେ ସମୟରେ ଦେଖନ୍ତୁ, କାହାର ଦୋଷ, କାହାର ଏଥିରେ କେଉଁମାନେ ଅଂଶଗ୍ରହଣ କରିଛନ୍ତି ବା କେଉଁମାନେ ଏଥିପାଇଁ ଦାୟୀ ରହିବେ, ସେ ଅଲଗା ବିଚାର। ବ୍ୟବସ୍ଥା ଭିତରେ ଥିବା ମଣିଷ ଉଣା ଅଧିକ କେତେବେଳେ ଭୁଲ କରେ, ଠିକ୍ କରେ। ଯେଉଁମାନେ ଅଛନ୍ତି ତାକୁ ବିରୋଧ କରିବା ପାଇଁ ସେମାନେ ବିରୋଧ କରିବେ। ଆଉ ସାଧାରଣ ଲୋକଙ୍କ ତରଫରୁ ଯେଉଁ ମତାମତ ଆସିଲା ତାହା ମଧ୍ୟ ଗ୍ରହଣଯୋଗ୍ୟ ଏବଂ ଉଚିତ ମଧ୍ୟ ଆସିବା ଉଚିତ। ଇଏ ଆମ ଭାଷା, ଏହା ପାଇଁ ସମସ୍ତ ମଣିଷ, ସମସ୍ତ ଓଡ଼ିଆ ସମ୍ବେଦନଶୀଳ ହେବା ନିହାତି ଆବଶ୍ୟକ। ଆଉ ବାଦ ବିବାଦ, ବିରୋଧ ଆଉ ରାଜନୈତିକ ବିଚାରଧାରା ଭିତରେ ଏ ଘଟଣାକୁ ନେଇକି କେମିତି ତୁମ୍ବି ତୋଫାନ ହେଉଛି ତାହା ସମ୍ପୂର୍ଣ୍ଣ ଭାବରେ ଅଲଗା କଥା। ମୁଁ ସେଇ ବିଷୟରେ ମତାମତ ରଖିବି ନାହିଁ। ମୁଁ ଭାରି ଛୋଟିଆ ଲୋକଟେ, ସାଧାରଣ ମଣିଷଟେ, କିନ୍ତୁ ମୁଁ ଆମ ଲୋକଙ୍କ ବାବଦରେ ନିଶ୍ଚିତ ଭାବରେ ଗୋଟିଏ ଛୋଟିଆ ମତଟି ରଖିବା ପାଇଁ ଆସିଲି। କ'ଣ ନା, ଆମେ ଯେତେ ଓଡ଼ିଆ ଅଛନ୍ତି, ମାନି ନିଅନ୍ତୁ ବର୍ତ୍ତମାନ 100 ପିଲା ପାଠ ପଢ଼ୁଛନ୍ତି, ତାହେଲେ ଆପଣ ବିଶ୍ୱାସରେ ନିଅନ୍ତୁ ପାଖାପାଖି ଶତକଡ଼ା 60ରୁ 70% ପିଲା ଇଂରାଜୀ ମାଧ୍ୟମରେ ପାଠ ପଢ଼ୁଛନ୍ତି। ଇଂରାଜୀ ମାଧ୍ୟମରେ କାହିଁକି ପାଠ ପଢ଼ୁଛନ୍ତି ତାହା ଅଲଗା ଗୋଟେ ବିତର୍କର ବିଷୟ। ତା ପାଇଁ ବିଭିନ୍ନ ଲୋକ ବିଭିନ୍ନ କାରଣ କି ବିଭିନ୍ନ ମତ ମଧ୍ୟ ରଖିବେ। ଆଉ କେଉଁ ମତ ଗ୍ରହଣୀୟ ହେବ, କେଉଁ ମତ ଗ୍ରହଣୀୟ ନ ହେବ, ତାହା ମଧ୍ୟ ସମୟ ସମୟରେ ବିଚାର ତାକୁ କରାଯାଇପାରେ। କିଛି ଲୋକ ଇଂଲିଶ ସପକ୍ଷରେ କହିବେ, କିଛି ଲୋକ ଇଂଲିଶ ବିପକ୍ଷରେ କହିବେ। ସେସବୁ ବର୍ତ୍ତମାନ ଆଲୋଚନାର ସମୟ ନୁହେଁ। ଘଟଣା ହେଉଛି କି ସାଧାରଣ ମଣିଷ ବା ସାଧାରଣ ଗୋଟେ ଲୋକ ହିସାବରେ ଆମମାନେ ଆମ ଦାୟିତ୍ୱ ଠିକ୍ ଭାବରେ ତୁଲାଉଛନ୍ତି ତ? ଆମ ଭାଷାକୁ ନେଇକି, ଆମ ମାତୃଭାଷାକୁ ନେଇକି ଆମେ ଆମ ଦାୟିତ୍ୱ ଠିକ୍ ଭାବରେ କରୁଛନ୍ତି ତ? ମାନି ନିଅନ୍ତୁ କି ମୋ ପିଲା ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛି। ହଁ ଭାଇ, ଏବେକାର ଆବଶ୍ୟକତା ହିସାବରେ ଇଂରାଜୀ ଭାଷାରେ ପାଠ୍ୟକ୍ରମ ହେବା ଆଉ ପାଠ୍ୟକ୍ରମକୁ ଆଦରି ନେବା ଗୋଟେ ପ୍ରକାର ଆମେ ବାଧ୍ୟ କହିଲେ ଚଳେ। ଯାହା ସାମାଜିକ ଭିତ୍ତିଭୂମି, ଯାହା ବର୍ତ୍ତମାନର ପରିସ୍ଥିତି, ସେ ସମୟରେ ଇଂରାଜୀ ଭାଷା ଜାଣିବା ମଧ୍ୟ ଆବଶ୍ୟକ। ଆଉ ତା ହିସାବରେ ଯାହା ବ୍ୟବସ୍ଥା ଭିତରେ ଥିବା ମଣିଷମାନେ ଯାହା ନିଷ୍ପତ୍ତି ନେଉଛନ୍ତି, ସେମାନେ ଛୋଟ ମୋଟ ଲୋକ ନୁହନ୍ତି। ସେମାନଙ୍କର ମଧ୍ୟ ଯଥେଷ୍ଟ ଜ୍ଞାନ ଆଉ ବୁଦ୍ଧି ଅଛି। କେଉଁଠି ଭୁଲ ହେଇଛି, କେଉଁଠି ଠିକ୍ ହେଇଛି, ତାକୁ ସେମାନଙ୍କର ଦାୟିତ୍ୱ, ସେମାନେ ଠିକ୍ କରିବେ। ଆଉ ବହୁତ ଖୁସି ଲାଗିଲା, ଅନେକ ଲୋକ ମତାମତ ଦେଲେ ସେମାନଙ୍କୁ ଏ ଭୁଲ ବାବଦରେ ସତର୍କ କରିବା ପାଇଁ। ଏହା ମଧ୍ୟ ସ୍ୱାଗତ ଯୋଗ୍ୟ। ସମସ୍ତ ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ ଇଏ ପ୍ରୟାସ ପାଇଁ। କିନ୍ତୁ ବାକି ଯେଉଁ ସାଧାରଣ ମଣିଷ ଅଛନ୍ତି, ସେମାନଙ୍କର କ'ଣ ଦାୟିତ୍ୱ, ସେମାନେ ଅନ୍ତତଃ ପକ୍ଷେ ନିହାତି ଭାବରେ କରିବା ଆବଶ୍ୟକ। ଏବେକାର ଯେଉଁ ପିଢ଼ି, ମାନି ନିଅନ୍ତୁ 2000 ପରଠାରୁ ଯେଉଁ ପିଢ଼ି ଆସୁଛି, ପ୍ରାୟ ଆମ ଭାଷାଠାରୁ କଟିଯିବାର କାରଣ କେବଳ ବ୍ୟବସ୍ଥା ନୁହେଁ। ମାନି ନିଅନ୍ତୁ ମୋ ପିଲା ଇଂରାଜୀ ମାଧ୍ୟମରେ ପାଠ ପଢ଼ୁଛି, ତ ଷ୍ଟାର୍ଟିଂରୁ ପ୍ରଥମରୁ କ୍ଲାସ୍ 1ରୁ ତା ଉପରେ 3-4ଟା ଭାଷା ଯଦି ଲଦି ଦିଆଯାଏ, ନିଶ୍ଚିତ ଭାବରେ କଷ୍ଟକର ବ୍ୟାପାର ହେବ। କିନ୍ତୁ ଧରନ୍ତୁ ଟିକେ ସେ ବଡ଼ ହେଲା ପରେ, କ୍ଲାସ୍ 5th କି 6th କି 7th ଆଡ଼କୁ ଆସିଲା ପରେ, ଅନ୍ତତଃ ପକ୍ଷେ ଆମେ ପ୍ୟାରେଣ୍ଟ ହିସାବରେ ଆମ ଭାଷା ତାକୁ ଶିଖେଇବା ଆବଶ୍ୟକ। ତାହା ସେ ପରୀକ୍ଷା ନ ଦେଉ, ସେ ଭାଷାରେ ଚଳିବ, ଠିକ୍ ଅଛି। ବ୍ୟବସ୍ଥାର ଯେମିତି ବ୍ୟବସ୍ଥା ଅଛି, ଆମ ପାଠପଢ଼ାର ଯାହା ବ୍ୟବସ୍ଥା ଅଛି, ତାକୁ ଗତାନୁଗତିକ ଭାବରେ ଲୋକ ଫଲୋ କରିବେ ଏବଂ ତାକୁ କରୁଛନ୍ତି ମଧ୍ୟ ଆଉ କରିବେ ମଧ୍ୟ। ସିଏ ମୁଁ କହୁନି କି ଭାଇ ସିଏ ତା ଦେହରେ ପରୀକ୍ଷା ହେଲେ IAS ପରୀକ୍ଷା ସେଇ ଆମ ଭାଷାରେ ହେବ କି ଇଏ ଭାଷାରେ ହେବ, ଅଲଗା ବିଷୟବସ୍ତୁ ସେ ଆଲୋଚନା ମୁଁ କରୁନାହିଁ। ମୁଁ କେବଳ ଆମ ସାଧାରଣ ନାଗରିକଙ୍କ କଥା କହୁଛି, ସାଧାରଣ ଲୋକଙ୍କ ଦାୟିତ୍ୱ କଥା କହୁଛି। ଅନ୍ତତଃ ପକ୍ଷେ ଆମ ପିଲାମାନଙ୍କୁ ଆମେ ତ ଓଡ଼ିଆ ଭାଷା ପ୍ରତି ମୋହ ସୃଷ୍ଟି କରାଇପାରିବା। ଇଏ ନିହାତି କରିପାରିବା। ପରୀକ୍ଷା ନ ଦେଇ ଭାଇ ଆମର ଦରକାର ନାହିଁ ତୁ ତା ଦେହରେ 100 ନମ୍ବର ଆଣିବା, କିନ୍ତୁ ମୋ ଭାଷା ତୁ ଜାଣିବା ଆବଶ୍ୟକ। ଘରେ ଆମେ ଚଳଣି ମାଧ୍ୟମରେ, ଘର ଭିତରେ କଥା ଭାଷା ମାଧ୍ୟମରେ ଓଡ଼ିଆ ଭାଷାରେ କହିପାରିବା।
ଓଡ଼ିଆ ଭାଷାରେ ପରସ୍ପର ସହିତ ଆମେ ଭାବ ବିନୋଦ ନିଶ୍ଚିତ ଭାବରେ କରିପାରିବା। ଇଏ ପ୍ରୟାସ ନିହାତି ଆମ ଦ୍ୱାରା ସମ୍ଭବ। ଆଉ ଟିକେ ପିଲା ବଡ଼ ହେଇସାରିଲା ପରେ ତାକୁ ନିଜ ତରଫରୁ ଓଡ଼ିଆ ଭାଷା କେତେ ସମୃଦ୍ଧ ସେ ବାବଦରେ ଜ୍ଞାନ ମଧ୍ୟ ଦେବା ଆବଶ୍ୟକ। ବିଶ୍ୱାସରେ ନିଅନ୍ତୁ, ଥରେ ଯେଉଁ ପିଲା ଓଡ଼ିଆ ଲିଟରେଚର୍ ସମ୍ପର୍କରେ ଆସିବ, ଆଉ ଯଦି ସେ ସାହିତ୍ୟ ଅନୁରାଗୀ ହେଇଥିବ ବା ନ ବି ହେଇଥାଉ, ଯଦି ଥରେ କୌଣସି ବି ଲେଖକର ବହି ଖଣ୍ଡେ ଧରିଦେବ ଆଉ ତାକୁ ସେ ପଢ଼ିବ, କମ୍ପ୍ଲିଟ୍ କରିସାରିବ, ବିଶ୍ୱାସରେ ନିଅନ୍ତୁ ଇଏ ଭାଷା ମରିବା ଅସମ୍ଭବ ହେଇଯିବ। ତ ଆମେ ସମସ୍ତେ ମୁଁ ବ୍ୟକ୍ତିଗତ ସ୍ତରରେ ହାତ ଯୋଡ଼ିକି ରିକ୍ୱେଷ୍ଟ କରିପାରେ ଏ ପ୍ରୟାସରେ ଭାଗିଦାର ହେବା ପାଇଁ, କି ଅନ୍ତତଃ ପକ୍ଷେ ଆମ ପିଲାମାନଙ୍କୁ ଆମେ ନିଜ ପ୍ରଚେଷ୍ଟାରେ ଆମ ଭାଷା ପ୍ରତି ସଚେତନ କରାଇବା। ଧନ୍ୟବାଦ। ଜୟ ଜଗନ୍ନାଥ।